ସାଧାରଣତଃ ଆମେ ଫଳ ଖାଇସାରିବା ପରେ ଏହାର ଚୋପାକୁ ଫିଙ୍ଗି ଦେଇଥାଉ, ଯେଉଁଥିରେ କି ଔଷଧୀୟ ଗୁଣ ଭରି ରହିଥାଏ। ଏହି ଯେମିତି ଡାଳିମ୍ବ ଚୋପା। ଆମେ ଖାଇସାରି ଡାଳିମ୍ବ ଚୋପାକୁ ଫିଙ୍ଗି ଦେଉ, କିନ୍ତୁ ଡାଳିମ୍ବ ଚୋପାରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାକୁ ଖାଇଲେ ଅର୍ଶ, ଅନିୟମିତ ଋତୁସ୍ରାବ ଏବଂ ପେଟ ଦରଜ ପରି ସମସ୍ୟା ଦୂର ହୋଇଥାଏ। ଡାଳିମ୍ବ ଚୋପାକୁ ଗୁଣ୍ଡ କରି ଶୁଖାଇ ଦିଅନ୍ତୁ। ଏଥିରୁ ଗୋଟେ ଚାମଚ ପାଣିରେ ମିଶାଇ ପିଇଲେ ଅର୍ଶ ରୋଗ ଭଲ ହୋଇଥାଏ। 4 ଭାଗ ଡାଳିମ୍ବ ଚୋପା ଗୁଣ୍ଡରେ 8 ଭାଗ ଗୁଡ଼ ମିଶାଇ ଗୁଳା କରି ନିଅନ୍ତୁ। ଏହି ଗୁଳାକୁ ନିୟମିତ ଭାବେ କିଛି ଦିନ ଖାଆନ୍ତୁ। ଏପରି ଖାଇବା ଦ୍ୱାରା ଅର୍ଶ ରୋଗରୁ ମୁକ୍ତି ମିଳିଥାଏ। ଯେଉଁ ମହିଳାମାନଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଯାଉଥାଏ, ସେମାନେ ଡାଳିମ୍ବ ଚୋପାକୁ ଶୁଖାଇ ଏହାର ଗୁଣ୍ଡକୁ ପାଣିରେ ମିଶାଇ ସେବନ କଲେ ଭଲ ଲାଭ ମିଳିଥାଏ। ଋତୁସ୍ରାବ ଜନିତ ହେଉଥିବା ପେଟ ଦରଜ ମଧ୍ୟ କମିଯାଇଥାଏ। ଡାଳିମ୍ବ ଚୋପାର ଗୁଣ୍ଡକୁ ଦହି ସହ ମିଶାଇ ମୁଣ୍ଡରେ ଲଗାଇଲେ କେଶ ନରମ ହେବା ସହିତ କେଶରେ ଚମକ ଆସିଥାଏ।